ଆଜି ଆମେ କ'ଣ ପାଇଁ ଚାରି ଜଣ ଯାଇକି ଦୁଇ ଜଣ ଫେରିଲୁ, ଚାଲନ୍ତୁ ମୁଁ କହୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ତ ଏଇଠି ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ତିରୁପୁର। ତିରୁପୁର ନୁହଁ, ଆଣ୍ଟିପାଲିୟମ, ବଟ୍ ଆମେ ଦୁଇ ଜଣ ହିଁ ତିରୁପୁର ଗଲୁ। ବସ୍ ବି ଆମକୁ ମିଳିଯାଇଥିଲା ଆଉ ବସ୍ ବି ପୁରା ଫାଙ୍କା ଫାଙ୍କା ଥିଲା। କିଛି ସମୟ ଗଲା ପରେ ଗୋଟେ ଛୋଟ ଛୁଆର ଏଣ୍ଟ୍ରି ହେଲା। ଆଉ ଆମେ ଦୁଇ ଜଣ ତ ଛୋଟ ଛୁଆର ପ୍ରେମୀ। ଯେଉଁ ବୟସରେ ଆମ ଛୁଆକୁ ଆମେ ଧରି ବୁଲିବା କଥା, ସେଇ ବୟସରେ ଆମେ ଛୁଆ ହେଇଯାଇଛୁ। ସେ ପିଲା ଆମ କଥା ବୁଝିପାରୁ କି ନ ବୁଝୁ, କିନ୍ତୁ ଆମେ ଦୁଇ ଜଣ କଥା କହିବାରେ ହିଁ ଲାଗି ପଡ଼ିଲୁ। ତାପରେ ପହଞ୍ଚିଗଲୁ ଆମେ ତିରୁପୁରରେ ଆଉ ତାକୁ ଟାଟା କରିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ। ଆଉ ସେଇଠି ଗୋଟେ ସାଙ୍ଗ ଦେଖା ହେଇଗଲା। ଆରେ, ଆଶ୍ଚର୍ଯ୍ୟ କଥା, ସେ ସାଙ୍ଗ ସହିତ ଆମର ବହୁତ ଦିନରୁ ଦେଖା ହେଇଥିଲା, ବଟ୍ ସିଏ ଆମକୁ ମନେ ରଖିଥିଲା। ତ ଏଇଠୁ ଆମେ କିଣାକିଣି କରି ସାରିଲା ପରେ ରଶ୍ମିକୁ ଗୋଟେ ପାଉଁଜି ଦୋକାନ ଦେଖାଗଲା। ଆଉ ସେ ଦୋକାନରେ ସେ ବହୁତ ସାରା ପାଉଁଜି ଥିଲା। ସେ ମାଉସୀ କେତେ ସୁନ୍ଦର ଭାବରେ ରଶ୍ମିକୁ ପିନ୍ଧେଇ ଦେଲେ। ଯେହେତୁ ଆମେ ଓଡ଼ିଆ ଝିଅ, ତ ପାଉଁଜି ପାଦରେ ପିନ୍ଧିବା ନିହାତି ଦରକାର। ପିନ୍ଧିଲା ବାଲା ଏ ଜନ୍ମରେ ତ ଆମକୁ ମିଳିବେନି, ସେଥିପାଇଁ ଆମେ ନିଜେ କିଣିକି ପିନ୍ଧିଦେଲୁ। बहुत दर्द हो रहा है भाई। ତାପରେ ଆମେ ପଳେଇ ଆସିଥିଲୁ ଗୋଟେ ଫଳ ଦୋକାନ। ଏଇଠି ବହୁତ ଫ୍ରେଶ୍ ଫ୍ରେଶ୍ ଫଳ ଥିଲା। ତ ରଶ୍ମି ଆଣି ଆସିଥିଲେ ସେଉ ଆଉ ମୁଁ ଏଇଠି ଜାମୁକୋଳି ଦେଖିକି ପାଗଳ। କାହିଁକିନା ଆମେ ଗୋଟେ ଗାଁରେ ଦେଖିଥିବା ଫଳ ଯେତେବେଳେ ଆମେ ଟାଉନରେ ଦେଖିବା, ବହୁତ ଖୁସି ଲାଗେ। ପୁଣି ଅଲଗା ଷ୍ଟେଟ୍ରେ, ଭାବନ୍ତୁ କେତେ ପ୍ରକାର ଖୁସି ହେଇଥିବି ମୁଁ। ତାପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ଆଉ ଅଟୋ ବି ବହୁତ ଫାଙ୍କା ଥିଲା। ମୁଁ କୁଆଡ଼େ ଗଲା ଆସିଲା ବେଳେ ଯଦି ବସ୍ କି ଅଟୋ ପୁରା ଫାଙ୍କା ଫାଙ୍କା ଥିବ, ତାହେଲେ ମୁଁ ବହୁତ ଖୁସି ହେଇଯାଏ। ତାପରେ ଆଣ୍ଟିପାଲିୟମରେ ପହଞ୍ଚିଲା ପରେ କିଛି ବାନାନା ନେଇଗଲୁ, କାହିଁକିନା ବାନାନା ମୋତେ ଇଚ୍ଛା ନଥିଲା, ବଟ୍ ରେଡ଼୍ କଲର୍ର ବାନାନା ନା, ତ ଆଣି ଆସିଲୁ। ଆସିଲା ବେଳେ ଆମେ ଦୁଇ ଜଣ ଆସିବାର କାରଣ ହେଉଛି, ମୋ ସାଙ୍ଗ ଦୁଇ ଜଣ ଗଲେନି, କାହିଁକିନା ତାଙ୍କ ପାଖରେ ପେସେନ୍ସ ନାହିଁ ଖରାରେ ବୁଲିବା ପାଇଁ। ଆଉ ଆମେ ଦୁଇଟାକୁ ଦେଖ, ଆମେ ଖରା ବର୍ଷା କିଛି ଡରିବାର ନାହିଁ।